ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ରେସିପିରେ ସ୍ୱାଗତ। ଚାଲନ୍ତୁ ବନେଇବା ଦହି ମସଲା ଆଲୁଦମ। ଦହି ମସଲା ଆଲୁଦମ ପାଇଁ ଦେଖନ୍ତୁ, ଛୋଟ ଛୋଟ 10ଟା ଆଳୁ ମୁଁ ତାକୁ ବଏଲ୍ କରିନେଇଛି। ବର୍ତ୍ତମାନ ଦେଇଛି 200 ଗ୍ରାମ ଦହି। ତାପରେ ଦେଖନ୍ତୁ, ଦେଇଛି ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଲାଲ ମିର୍ଚି ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଦେଇଛି ଗରମ ମସଲା। ଦେଖି ମସଲାଟି ଭଲ ଭାବେ ଫେଣ୍ଟି ନେଇଛି। ଦେଖନ୍ତୁ, କାଜୁ, ଶୁଖିଲା ଲଙ୍କା ପେଷ୍ଟ କରିବା କଥା। ମୋ ପାଖରେ କାଜୁ ନଥିଲା, ମୁଁ ସେଥିପାଇଁ ବାଦାମ ଦେଇଦେଇଛି। 8ରୁ 10ଟି ବାଦାମ ଦେଇଛି, ଶୁଖିଲା ଲଙ୍କା ଦେଇ ପେଷ୍ଟ କରିନେଇଛି। ବର୍ତ୍ତମାନ ଦେଖନ୍ତୁ, ଆଳୁ ବଏଲ୍ ହେଇଗଲାଣି। ଆଳୁ ଟିକେ ଭଲ ଭାବେ ଚୋପା ଛଡ଼େଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଲୁଣ ଦେଇଛି, ଟେଷ୍ଟ ଅନୁସାରେ ଟିକେ ଲୁଣ ଦେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେଇଛି। ଦେଖନ୍ତୁ, ଆଳୁଟି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାକୁ ଆଳୁଟି ଖୋଲି ନେବା। ଖୋଲି ନେଇ ସେଇ କଡ଼େଇରେ ଦେଖନ୍ତୁ, ଆଉ ଟିକେ ଦେଇଛି ଅଏଲ୍। ଆଉ ଆଉ ଟିକେ ତେଲ ଦେଲା ପରେ ଦେଖନ୍ତୁ, ଦେଇଦେବା ଖାଡ଼ା ଗରମ ମସଲା। ଦେଇ ଦେଇଛି ଚୁଟକି ଭରି ଜିରା ଆଉ ଲବଙ୍ଗ, ତେଜପତ୍ର, ଆଉ ଦେଇଦେଇଛି ଦୁଇଟି ଏଲାଇଚି। ଦେଇଛି କଟା ଅଦା, ଗୋଟେ କଞ୍ଚା ଲଙ୍କା ଦେଇଦେଇଛି, ଚୁଟକି ଭରି ହିଙ୍ଗୁ। ହେଙ୍ଗୁ ଦେଇଦେଲା ପରେ ଦେଖନ୍ତୁ, ତାକୁ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଅଦା, କଞ୍ଚା ଲଙ୍କା ଫ୍ରାଏ ହେଇଗଲାଣି। ବର୍ତ୍ତମାନ ସେ ଯେଉଁ ବାଦାମ ଆଉ ଲଙ୍କା ପେଷ୍ଟ କରି ରଖିଥିଲି, ତାକୁ ଦେଇଦେଇଛି। ଦେଇଦେଇକି ଭଲ ଭାବେ ତାକୁ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବେ କଷି ହେଇଗଲାଣି। ବର୍ତ୍ତମାନ ଯେଉଁ ଦହି ମସଲାଟି ବନେଇ ରଖିଥିଲେ, ଦହି ମସଲାଟି ଦେଇଦେବା। ଦହି ମସଲାଟି ଦେଇକି ତାକୁ ଭଲ ଭାବେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଚଲେଇକି ଭଲ ଭାବେ ଫୁଟେଇ ନେବା। ଦେଖନ୍ତୁ, ଆମର ଭଲ ଭାବେ ମସଲାଟି କଷି ହେଇଗଲାଣି। ଫୁଟିକି ଦେଖନ୍ତୁ, ଏକଦମ ତେଲ ଛାଡ଼ିଲାଣି। ଆଉ ଦେଇଦେବା ଲୁଣ। ଦେଇଦେଇଛି ଟେଷ୍ଟ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ଲୁଣ ଦେଇଦେଇଛି। ଆଉ ଦେଇଦେଇଛି ହାଫ୍ ସ୍ପୁନ୍ ଚିନି। ଟେଷ୍ଟ ବାଲାନ୍ସ କରିବା ପାଇଁ ନିହାତି ଚିନି ଆବଶ୍ୟକ ସାଙ୍ଗମାନେ। ଦେଇଦେଇଛି ହାଫ୍ ସ୍ପୁନ୍ ଚିନି। ଚିନିଟି ଦେଇ ସାରିଲା ପରେ ଦେଖନ୍ତୁ, ଦେଇଛି ଚୁଟକି ଭରି କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଲେ ବହୁତ ସ୍ୱାଦ ଆସିବ। ସ୍ୱାଦ ଏକଦମ ଚେଞ୍ଜ କରିଦିଏ କସ୍ତୁରୀ ମେଥିର ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ତେଲ ଛାଡ଼ିଗଲାଣି। ଆମେ ଆଳୁଟି ଯେଉଁ ଭାଜିକି ରଖିଥିଲେ, ଆଳୁଟି ଦେଇଦେବା। ଦେଇକି ତାକୁ 2 ମିନିଟ୍ ପାଇଁ ଭଲ ଭାବେ ଧିମି ଆଞ୍ଚରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏକଦମ ଫୁଟିକି ଏକଦମ ମସଲାଟି ଏକଦମ ଗାଢ଼ା ଆସିଗଲାଣି, ତେଲ ଛାଡ଼ିଲାଣି। ଆଉ ତାପରେ ଦେଇଦେବା କିଛି କଟା ଧନିଆ ପତ୍ର। କଟା ଧନିଆ ପତ୍ର ଉପରେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ବାଏ। ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।